ଯନ୍ତ୍ରଣାରେ ଛଟପଟ ମହେଶ ଲୋଡ଼ିଲେ ସରକାରୀ ସହାୟତା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବିଶିମୁଣ୍ଡା ଗାଁର ମହେଶ ଚନ୍ଦ୍ର ମହାନନ୍ଦ କିଡ୍ନୀ ରୋଗରେ ପୀଡ଼ିତ ମହେଶ। ରୋଜଗାର କରିବା ବୟସରେ ମାଡ଼ି ବସିଲା କିଡ୍ନୀ ରୋଗ। ବୁର୍ଲାଠାରୁ ଆରମ୍ଭ କରି କଟକ ଏମିତିକି ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଇଥିଲେ ମହେଶ। ଜମି ବାଡ଼ିଠାରୁ ଆରମ୍ଭ କରି ସବୁକିଛି ବିକି ଭାଙ୍ଗି ଚିକିତ୍ସାରେ ଲଗାଇଥିବା ବେଳେ ଏବେ ବେସାହାରା ହୋଇ ପଡ଼ିଛନ୍ତି ପୁରା ପରିବାର। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରୀ ଗୀତାଞ୍ଜଳି ମହାନନ୍ଦ। ଛଅ ମାସ ହେଲା ମୁଁ କିଡ଼ନୀ ରୋଗରେ ପୀଡ଼ିତ ଅଛେ। ବହୁତ ଜାଗା ଦେଖାନି, ଭୁବନେଶ୍ୱର ଦୁଇ ମାସ ଗଲି, ସେନେ ଟ୍ରିଟମେଣ୍ଟ ଦୁଇ ମାସ କଲି, ରିକଭର ନାଇଁ ହେଲା। ୱାଲଟିଆର ବି ଗଲି, ସେନେ ବି ରିକଭର ନାଇଁ ହେଲା। ବୁର୍ଲାରେ ଦୁଇ ମାସ ଟ୍ରିଟମେଣ୍ଟ କଲି, ସେନେ ବି ରିକଭର ନାଇଁ ହେଲା। ମୋର ଜମିବାଡ଼ି ଯେତେ ଥିଲା ସବୁ ବିକି ଭାଙ୍ଗି ସବୁ ଲଗେଇ ଲଗା ଦେଇଛି, ହେଲେ ବି ମୋରଟା ରିକଭର ନାଇଁ କଲା। ମୁଇଁ କିଡ଼ନୀ ପୀଡ଼ିତ ମେଡ଼ିସିନ୍ ଖାଉଛେଁ। ସରକାର ନ ମୁଁ ଚାହୁଁଛେ ଆଜ୍ଞା, ମୁଇଁ କେମିତି କିରି ଭଲ ହେଇ ବିଙ୍ଗା ବୋଲଛେ, ଟ୍ରିଟମେଣ୍ଟର ଲାଗି ମୁଇଁ ଟିକେ ଆଶା କରୁଛେଁ। ମୁଁ ସରକାରଙ୍କୁ କିଛି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ କେମିତି ଭଲ ହେଇଯିବେ ସେ ବ୍ୟବସ୍ଥା କର। ମୋ ଛୁଆ ଝୁଡ଼େ ଦେଖୁନ୍, ଆମ ଘର ଦ୍ୱାର ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗା କରି ସବୁ ତାହି ଯାଇଛି। ଆମ ହାତରେ କିଛି ନାହିଁ ଯେ ମୋ ସ୍ୱାମୀକୁ ମୁଁ ବଞ୍ଚାଇ ପାରିବି। ସରକାରଙ୍କୁ କହୁଛି ଯେ ମୋତେ କିଛି ସାହାଯ୍ୟ କରୁ। ଏତିକିରେ ସରିନି ଦୁଃଖ, ତାଙ୍କର ଘର କଥା ନ କହିବା ହିଁ ଭଲ। ଏହି ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର ଲୋକେ। ନା ଅଛି କବାଟ, ନା ଅଛି ଝରକା, ତଥାପି କେଇ ଖଣ୍ଡ ମାଟି ଅତଡ଼ା ଓ ବାଉଁଶକୁ ଭରସା କରି ପଡ଼ି ରହିଛନ୍ତି ମହେଶ ଓ ତାଙ୍କ ପରିବାର। ହେଲେ ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳୁନଥିବା କହିଛନ୍ତି ମହେଶ। ସେପଟେ ଯାହା ସାହାଯ୍ୟ ହୋଇପାରିବ ଆମେ କରିବୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ଆରୁ ତାର ପାଖେ ଯାହା ଥିଲା ସେ ଖର୍ଚ୍ଚ ବର୍ଚ୍ଚ କରିକିରି ପରିବାର ପୋଷଣ ବି ଭାରି କଷ୍ଟ ଲାଗି, ଆର୍ ସେଥିଲାଗି ସେ ବର୍ତ୍ତମାନ ନିରୁପାୟ। ଆର ଆମେମାନେ ଆପଣଙ୍କ ଦ୍ୱାରା ଦାବି କରୁଛୁ ସରକାରଙ୍କୁ, ଯେ ତାର ଦ୍ୱାରା କିଛି ସରକାରଙ୍କ ସାହାଯ୍ୟ ପାଇକିରି କୌଣସି ଯେକୌଣସି ଯାହା ହେଇପାରବା, ତାମାନେ କୌଣସି ପର୍ଯ୍ୟାୟରେ ବି କୌଣସି ଯୋଜନାରେ ବି ଅନ୍ତର୍ଭୁକ୍ତ କରି ତାହାକୁ ଟିକେ ଚିକିତ୍ସା ପାଇଁ ସରକାରକୁ ମାନେ ବ୍ୟବସ୍ଥା କଲେ ସେ ଉପକୃତ ହେଇପାରନ୍ତା। ତା ପାଇଁ ଆମେ ପ୍ରଥମେ ତାକୁ ହସ୍ପିଟାଲ ଆଣିବାର ବ୍ୟବସ୍ଥା କରିବା, ଆଣିକି ତାର ଏଠି ଯାହା ଆମର ପ୍ରାୟ ମେଡ଼ିସିନ ଆଭେଲେବଲ୍ ଅଛି ଆମର କିଡ଼ନୀ ଡିଜିଜ୍ ପାଇଁ, ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିକି ସେ ଯଦି ତାଙ୍କ ଟ୍ରିଟମେଣ୍ଟ ନେଇପାରିବେ ନିଶ୍ଚିତ ଭଲ। ଯଦି ଆଉ ଅଧିକ କିଛି ଦରକାର ହେଉଛି ତ ଆମେ ହାୟର ସେଣ୍ଟର ବୁର୍ଲା ପଠାଇବା ବା କଟକ ପଠାଇପାରିବା। ସରକାର ତୁରନ୍ତ ମହେଶକୁ ସରକାରୀ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ନିମ୍ନରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ହୋଲ୍ଡର ମହେଶ ଚନ୍ଦ୍ର ମହାନନ୍ଦ, ଆକାଉଣ୍ଟ ନମ୍ବର 1696010026460, IFSC କୋଡ୍ UTPI0SOPK75। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।